ଅନ୍ଲାଇନ୍ରେ ଗେମ୍ ଖେଳି ଲକ୍ଷାଧିକ ଟଙ୍କା ହରାଇ ନିରାଶ ହେବା ପରେ ଜଣେ ଯୁବକ ଶେଷରେ ନିଜ ଜୀବନ ହାରିଦେଇଛନ୍ତି। ଏହିଭଳି ଏକ ଦୁଃଖଦ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ସୋର ଥାନା ଗୁଡ଼ ପଞ୍ଚାୟତର ଗୁଡ଼ ଗାଁରେ। ମୃତ ଯୁବକ ଜଣକ ଉଦୟ କୁମାର ବେହେରା। ଏନେଇ ତାଙ୍କ ଘର ଲୋକେ ବହୁବାର ବାରଣ ମଧ୍ୟ କରିଛନ୍ତି। ଉଦୟ ଗେମ୍ ଖେଳି ଲକ୍ଷାଧିକ ଟଙ୍କା ହାରିଯାଇଥିବା ନେଇ ମାନସିକ ଚାପରେ ରହୁଥିଲେ ବୋଲି ସମ୍ପର୍କୀୟମାନେ ସୂଚନା ଦେଇଛନ୍ତି। ଗତକାଲି ରାତିରେ ସମସ୍ତେ ଖିଆପିଆ କରି ଶୋଇଥିଲେ। ଆଜି ସକାଳୁ ଉଦୟ ବେକରେ ଗାମୁଛା ଲଗାଇ ଫ୍ୟାନ୍ରେ ଝୁଲୁଥିବା ତାଙ୍କ ମା' ଦେଖିବାକୁ ପାଇଥିଲେ। ତୁରନ୍ତ ସ୍ଥାନୀୟ ବାସିନ୍ଦା ଓ ସମ୍ପର୍କୀୟମାନେ ଉଦୟଙ୍କୁ ସ୍ୱର ଡାକ୍ତରଖାନାକୁ ନେଇଥିଲେ। ସେଠାରେ ପରୀକ୍ଷା କରାଯିବା ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଖବର ପାଇ ପୁଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରିଛି। ଜାଣିଲି ଯେ ସେ ହେଉଛି ପବ୍ଜି ଖେଳନ୍ତୁ କି ଫ୍ରି ଫାୟାର ଖେଳନ୍ତୁ, ଖେଳିବା ଇତିହାସରେ ସେ ରସି ଲଗାଇକି ଫ୍ୟାନ୍ରେ ରସି ଲଗାଇକି ଆତ୍ମହତ୍ୟା କରିଛି। ଏହାଦ୍ୱାରା ଯେ କି ଜଣେ ମାନେ ମୋ ଭଣଜା ଯିବା ସତ୍ତ୍ୱେ ବି ଅଲଗା ପିଲାଙ୍କର ଯେମିତି ପ୍ରଭାବ ନ ପଡ଼ୁ, ଆଉ ଏଇଭଳିଆ ଗାଁରେ ବି ଏମିତି କାଲିବିର ଘଟଣା ଆମ ନିଜ ଗାଁରେ ବି 80,000 ଟଙ୍କା ବି 50,000 ଟଙ୍କା ଏଇଭଳି ଖେଳିକି ବି ମାନେ ଲୁକାୟିତ ଅବସ୍ଥାରେ ରହୁଛନ୍ତି, ସେ କିଛି କହୁନାହାନ୍ତି। ବର୍ତ୍ତମାନ ଯାଇକି ମୁଁ ଆଜି ବି ସକାଳେ ଖବର ପାଇଲି ଯେ କି ମୋର କହିବା ଅନୁରୋଧ ଯେ ଅନ୍ୟ ଅଲଗା ପିଲାମାନେ ଯେମିତି ଆଫେକ୍ଟ ନୁହନ୍ତୁ। ପିଲାରେ ଏବେ ରସି ଲଗାଇକି ଆତ୍ମହତ୍ୟା କଲା ଆଉ ଗେମ୍ ଖେଳୁଥିଲା ଆଉ। ଅନ୍ଲାଇନ୍ ଗେମ୍ ଖେଳି ଅର୍ଥ ରୋଜଗାର ପ୍ରତି ଆକର୍ଷିତ ହେଉଥିବା ଯୁବପିଢ଼ିଙ୍କୁ ସଚେତନ କରିବାର ଯଥେଷ୍ଟ ଆବଶ୍ୟକତା ରହିଛି ବୋଲି ବିଭିନ୍ନ ମହଲରେ ମତ ପ୍ରକାଶ ପାଇଛି।